ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜୁନ୍ ମାସଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଜୁନ୍ ମାସରେ ମକର ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏ ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ଅଷ୍ଟମ ଘରେ କେତୁଙ୍କ ଅବସ୍ଥାନ, ତୃତୀୟ ଘରେ ଶନିଙ୍କ ଅବସ୍ଥାନ ଏବଂ ଷଷ୍ଠ ଘରେ ବୃହସ୍ପତିଙ୍କ ଅବସ୍ଥାନ ପ୍ରତିକୂଳ ରହିବ। ଏହି ଗ୍ରହ ସ୍ଥିତି ଯୋଗୁଁ ଆପଣ ଏହି ମାସରେ ହାରାହାରି ସଫଳତା ପାଇବାର ସମ୍ଭାବନା ଅଛି। ସେହିପରି ଦ୍ୱିତୀୟ ଘରେ ରାହୁ ଏବଂ ଅଷ୍ଟମ ଘରେ କେତୁ ଥିବାରୁ ଆପଣ ଆପଣଙ୍କ ପ୍ରୟାସରେ ବାଧା ଏବଂ ବିଳମ୍ବିତ ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ ଏବଂ କେତୁଙ୍କ ଅବସ୍ଥାନ ଆପଣଙ୍କ ସ୍ଥିତିକୁ ପ୍ରଭାବିତ କରିପାରେ କିମ୍ବା ଆପଣଙ୍କୁ ଅସୁବିଧାର କାରଣ ହୋଇପାରେ। ଏହି ମାସରେ ଆପଣଙ୍କ ନିକଟତମ ବନ୍ଧୁମାନେ ଆପଣଙ୍କ ପ୍ରତି ଗୁପ୍ତ ଶତ୍ରୁତା ରଖିପାରନ୍ତି, ଯାହା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଆପଣ ଏହି ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ତେବେ ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ଜୁନ୍ ମାସରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଏହି ମାସରେ ବୃହସ୍ପତିଙ୍କ ଷଷ୍ଠ ଘରେ ଅବସ୍ଥାନ ଆପଣଙ୍କ ପରିବାର ମଧ୍ୟରେ ଯୁକ୍ତିତର୍କ କିମ୍ବା ବିବାଦ ସୃଷ୍ଟି କରିବାର ସମ୍ଭାବନା ଅଛି। ଏହି ମାସରେ ଅନେକ ସମସ୍ୟା ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରାହୁ ଏବଂ କେତୁଙ୍କ ଅବସ୍ଥାନ ଏହି ମାସରେ ପାରିବାରିକ ଦ୍ୱନ୍ଦ୍ୱ ଏବଂ ଅନାବଶ୍ୟକ ବିବାଦକୁ ରୋକିବାରେ ସାହାଯ୍ୟ କରିପାରିବ। ତଥାପି ଅଷ୍ଟମ ଘରେ ବୃହସ୍ପତିଙ୍କ ଅବସ୍ଥାନ ସହିତ ରାହୁ ଏବଂ କେତୁଙ୍କ ଅବସ୍ଥାନ ପରିବାର ମଧ୍ୟରେ ଆଇନଗତ ସମସ୍ୟା ସୃଷ୍ଟି କରିପାରେ। ସେହିପରି ତୃତୀୟ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳ ଆଣିବ ଏବଂ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବ। ତୃତୀୟ ଘରେ ଶନିଙ୍କ ଅବସ୍ଥାନ ପାରିବାରିକ ଜୀବନରେ ସକାରାତ୍ମକ ଫଳାଫଳ ଆଣିବ, ଘରେ ଶାନ୍ତି ଏବଂ ସୁଖକୁ ବଜାୟ ରଖିବ। ତେବେ ଚାଲନ୍ତୁ ଜାଣିବା ଜୁନ୍ ମାସରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ଚନ୍ଦ୍ର ରାଶିରୁ ଷଷ୍ଠ ଘରେ ବୃହସ୍ପତି ଥିବାରୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ନାହିଁ। ଏ ମାସରେ ଦ୍ୱାଦଶ ଘରର ଅଧିପତି ବୃହସ୍ପତି ଆପଣଙ୍କ ଷଷ୍ଠ ଘରେ ଅଛନ୍ତି, ଯାହା ଆପଣଙ୍କର ଗୋଡ଼ ଏବଂ କାନ୍ଧରେ ଯନ୍ତ୍ରଣା ଏବଂ ସ୍ନାୟୁ ଯନ୍ତ୍ରଣା ସୃଷ୍ଟି କରିପାରେ। ଏହା ଆପଣଙ୍କୁ ଚିନ୍ତା କରିବାର ସମ୍ଭାବନା ଅଛି। ତଥାପି ତୃତୀୟ ଘରେ ଶନି ରହିବା କିଛି ଆରାମ ଦେଇପାରେ ଏବଂ ଆପଣଙ୍କୁ ଆଗକୁ ବଢ଼ିବାକୁ ଅନୁମତି ଦେଇପାରେ। ଏହା ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବାରେ ମାର୍ଗଦର୍ଶନ ପ୍ରଦାନ କରିବ। ତେଣୁ ଏହି ମାସରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଚାଲନ୍ତୁ ଜାଣିବା କ୍ୟାରିୟର ଏବଂ ବ୍ୟବସାୟ ସ୍ଥିତି ଜୁନ୍ ମାସରେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଏହି ମାସରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ତୃତୀୟ ଘରେ ଅଛନ୍ତି, ଯାହା ଏହି ମାସରେ ଭଲ ଫଳାଫଳ ସୂଚାଇଥାଏ। ଆପଣ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ଅନୁଭବ କରିପାରନ୍ତି। ଏହି ମାସରେ ଆପଣ ପଦୋନ୍ନତି ଏବଂ ଅନ୍ୟାନ୍ୟ ଲାଭ ଆକାରରେ ସ୍ୱୀକୃତି ପାଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥାନର ଅର୍ଥ ହେଉଛି ଆପଣ ଏହି ମାସରେ ଗୁରୁତ୍ୱପୂର୍ଣ୍ଣ ଲାଭ କିମ୍ବା କ୍ଷତି ଅନୁଭବ କରିବେ ନାହିଁ। ଆପଣ ଲାଭ ପାଇବେ, କିନ୍ତୁ ଆପଣ ସନ୍ତୁଷ୍ଟ ଅନୁଭବ କରିବେ ନାହିଁ। ଏହି ମାସରେ କେବଳ ଶନି ଅନୁକୂଳ, ଯେତେବେଳେ ରାହୁ ଏବଂ କେତୁର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥାନ ବାଧାବିଘ୍ନର ସମ୍ମୁଖୀନ ହେବା ପରେ ସଫଳତା ସୂଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଜୁନ୍ ମାସରେ ଆର୍ଥିକ ସ୍ଥିତି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ଏହି ମାସରେ ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥାନ ହେତୁ ଏହି ମାସରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ଯାହାଫଳରେ ନଗଦ ପ୍ରବାହ ପାଇଁ ଏହା କମ୍ ଅନୁକୂଳ ହୋଇପାରେ। ଆପଣଙ୍କର ଅଧିକ ପାରିବାରିକ ଦାୟିତ୍ୱ ଥାଇପାରେ, ଯାହା ଫଳରେ ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଟଙ୍କା ଧାର କରିବାକୁ ପଡ଼ିପାରେ। ଏହା ଆପଣଙ୍କର ବୋଝ ବୃଦ୍ଧି କରିପାରେ। ତଥାପି ତୃତୀୟ ଘରେ ଶନି ଥିବାରୁ ଆପଣ ଆପଣଙ୍କର ଆର୍ଥିକ ଜୀବନରେ ଉନ୍ନତି ଦେଖିବେ ଏବଂ ଭାଗ୍ୟ ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାରେ ସମର୍ଥ କରିବ। ତେବେ ଚାଲନ୍ତୁ ଜାଣିବା ପ୍ରେମ ଏବଂ ବୈବାହିକ ଜୀବନ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସରେ କେମିତି ରହିବ। ଏହି ମାସରେ ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଉତ୍ଥାନ ପତନ ଆଣିପାରେ। ଷଷ୍ଠ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କ ସାଥୀଙ୍କ ସହିତ ସୁଗମ ସମ୍ପର୍କ ସୁନିଶ୍ଚିତ କରିବ ନାହିଁ, ବରଂ ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏ ମାସ ଅନୁକୂଳ ରହିବ ନାହିଁ। ଏହି ମାସରେ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଶୁଭର ଅଭାବ ଦେଖାଯାଇପାରେ, ଯାହାଫଳରେ ସକାରାତ୍ମକ ଫଳାଫଳ ପାଇବା ସମ୍ଭାବନା କମ୍ ହୋଇପାରେ। ତୃତୀୟ ଘରେ ଶନିଙ୍କ ସ୍ଥାନ କିଛି ଆଶ୍ୱସ୍ତି ଆଣିପାରେ ଏବଂ ଆପଣ ଏହି ମାସରେ ବାଧା ବିଘ୍ନକୁ ଦୂର କରିପାରିବେ। ଏହି ମାସ ଆପଣଙ୍କ ବୈବାହିକ ଜୀବନରେ ଅଧିକ ଲାଭଦାୟକ ଫଳାଫଳ ହାସଲ କରିବା ପାଇଁ ବିଶେଷ ଅନୁକୂଳ ରହିବ ନାହିଁ। ଚାଲନ୍ତୁ ଜାଣିବା, ଛାତ୍ରଛାତ୍ରୀ ଏବଂ ଶିକ୍ଷା ପାଇଁ ଏହି ଜୁନ୍ ମାସଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ମକର ରାଶିର ଛାତ୍ରମାନଙ୍କ ପାଇଁ ଜୁନ୍ ମାସଟି ପାଠପଢ଼ାରେ ଉନ୍ନତି ଆଣିପାରେ। ବିଶେଷ କରି ଜୁନ୍ 2 ପରେ ଏକାଗ୍ରତା, ବୁଝାମଣା ଏବଂ ସ୍ମୃତି ଶକ୍ତିରେ ଉନ୍ନତି ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ମଧ୍ୟ ସକାରାତ୍ମକ ସଂକେତ ଦେଖୁଛନ୍ତି। ତଥାପି ଆଳସ୍ୟ ଏବଂ ବିଭ୍ରାନ୍ତିକୁ ଏଡ଼ାଇବା ଗୁରୁତ୍ୱପୂର୍ଣ୍ଣ। ନିୟମିତ ଅଧ୍ୟୟନ ଏବଂ ଏକ ଉପଯୁକ୍ତ ସମୟ ସାରଣୀ ଏବଂ ସ୍ଥିର ସଂଶୋଧନ ସଫଳତା ଆଣିପାରେ। ସାମଗ୍ରିକ ଭାବରେ ଜୁନ୍ ମାସରେ ମକର ରାଶିର ଛାତ୍ରମାନଙ୍କ ପାଇଁ କଠିନ ପରିଶ୍ରମର ଏକ ମାସ ହୋଇପାରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସରେ ଶୁଭ ତାରିଖ ମାନେ ହେଲେ 3, 4, 5, 9, 10, 15, 16, 17, 18, 24, 25, 26, 27 ଏବଂ 28 ତାରିଖ। ସେହିପରି ଅଶୁଭ ତାରିଖ ମାନେ ହେଲେ 1, 2, 3, 11, 12, 13, 19, 20, 21, 29 ଏବଂ 30 ତାରିଖ। ଶୁଭ ରଙ୍ଗ ହେଲା ନୀଳ ଏବଂ ଶୁଭ ସଂଖ୍ୟା ହେଲେ 4, 8 ଏବଂ 26। ତେବେ ଚାଲନ୍ତୁ ଜାଣିବା, ଏ ମାସରେ ଆପଣ କ'ଣ ପ୍ରତିକାର କଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣ ନିୟମିତ ଭାବରେ ଏ ମାସରେ "ଓମ୍ ମାଣ୍ଡାୟ ନମଃ" ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନିବାର ଦିନ ଶନିଦେବଙ୍କ ପାଇଁ ଯଜ୍ଞ କରନ୍ତୁ। ଶନିବାର ଦିନ ଅକ୍ଷମ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ତେବେ ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଜୁନ୍ ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ମକର ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।